ଭାଇମାନେ ଦେଖନ୍ତୁ ଆମ ଗଛ ଉପରେ ଛାତରେ କେମିତି ଫୁଲ ଗୁଡ଼ା ଧରୁଛି। ବହୁତ ଗୁଡ଼ା ଏଇ ଛାତ ଉପରେ ବହୁତ ଫୁଲ ଧରେ, ହଳଦିଆ ନାଲିଆ ଆଉ ବିଭିନ୍ନ ପ୍ରକାର। ଆମ ଛାତ ଉପରେ ଦେଖନ୍ତୁ ଫୁଲ ଗଛ ଲଗେଇଛୁ। ଇଏ ଦେଖନ୍ତୁ, ଏଟା ହେଲା ଟଗର ହରଗୌରୀ, ଏଟା ହେଲା ଟଗର ଗୋଲାପ, ଆଉ ଦେଖନ୍ତୁ ଏଟା ଆମର ଗେଣ୍ଡୁ ଫୁଲ। ଦେଖନ୍ତୁ ଇଏ ଦେଖନ୍ତୁ ଆମର ଗେଣ୍ଡୁ ଫୁଲ ଗଛ, ବହୁତ ବଢ଼ିଆ ଗେଣ୍ଡୁ ଫୁଲ ଗଛ ସବୁ ଲଗା ହେଇଛି। ଆଉ ଦେଖନ୍ତୁ ଏପଟେ ଆମର ଆଲୋଭେରା ଗଛ, ଏ ଦେଖନ୍ତୁ ଇଏ ଆଲୋଭେରା ଗଛ କେମିତି ଲାଗିଛି ଦେଖନ୍ତୁ। ବହୁତ ଆଲୋଭେରା ଗଛ, ଆଲୋଭେରା ଗଛ ଦେଖନ୍ତୁ। ତୁଳସୀ ପତ୍ର ଦେଖନ୍ତୁ, ତୁଳସୀ ପତ୍ର ଏ ଗଛ ଉପରେ ଆମେ ଛାତ ଉପରେ ବହୁତ ଗୁଡ଼ିଏ ଗଛ ସବୁ ଲଗେଇଛୁ। ଦେଖନ୍ତୁ ଲଙ୍କା ଗଛ ବି ଦେଖନ୍ତୁ, ଆମେ ଲଙ୍କା ଗଛ କେମିତି ଲଗେଇଛୁ ଦେଖନ୍ତୁ। ଛାତ ଉପରେ ସବୁ ବହୁତ ବଡ଼ ବଡ଼ ଲଙ୍କା ଧରୁଛି ଦେଖନ୍ତୁ। ଏଇ ଏଇ ଲଙ୍କା ସବୁ ବହୁତ ବଢ଼ିଆ ବଢ଼ିଆ ଲଙ୍କା ଧରୁଛି। ଆଉ ଆସନ୍ତୁ ଦେଖିବେ ଏଠି ଆମର ଛାତ ଉପରେ କେମିତି ଦେଖନ୍ତୁ ଫୁଲ ଗଛ ସବୁ ରହିଛି, ବଢ଼ିଆ ଫୁଲ ସବୁ ଧରୁଛି। ଆମେ ସହଜରେ ଏଇଠୁ ଫୁଲ ଗଛ ନେଇପାରୁ। ଏମିତି ବି ଆପଣ ବି ଆପଣ ଛାତ କିମ୍ବା ଘର ପାଖରେ ଫୁଲ ଗଛ ଲଗେଇଲେ ସହଜରେ ଫୁଲ ପାଇପାରିବେ ପୂଜା ପାଇଁ। ଦେଖନ୍ତୁ କେମିତି ବଢ଼ିଆ ଫୁଲ ସବୁ ଧରିଛି, ସେପଟେ ସେପଟେ ଦେଖନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।